ଦର୍ଶକ ବନ୍ଧୁ, ନଭେମ୍ବର 1 ତାରିଖ ପବିତ୍ର ଦେବ ଉଠୁନି ଏକାଦଶୀ। ଏହି ଦିନ ଆପଣ ଏହି ଚାରିଟି କାମ ନିହାତି କରନ୍ତୁ, ଆପଣଙ୍କ ଘରେ ଧନ ଓ ଅନ୍ନର ଅଭାବ ହେବ ନାହିଁ। ଚାରୋଟି କାମ ଜାଣିବା ଆଗରୁ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, 1 ନଭେମ୍ବର ପବିତ୍ର ଦେବ ଉଠୁନି ଏକାଦଶୀ। ଏହି ଏକାଦଶୀ ଦିନ ଭଗବାନ ବିଷ୍ଣୁ 4 ମାସ ପରେ ନିଦରୁ ଉଠିଥାନ୍ତି। ଏହି ଏକାଦଶୀ ବର୍ଷର ସବୁଠୁ ବଡ଼ ଏକାଦଶୀ ହୋଇଥାଏ। ଏହି ଦିନଟି ବହୁତ ପବିତ୍ର ମନାଯାଏ। ଏହି ଏକାଦଶୀ ଆରମ୍ଭ ହେଉଛି 1 ନଭେମ୍ବର 9:12 ସମୟରୁ ଆଉ ସମାପ୍ତ ହେବ 2 ନଭେମ୍ବର 7:32ରେ। ଆପଣମାନେ ଏହି ଏକାଦଶୀ ଦିନ ଏହି ଚାରିଟି କାମ କରୁଛନ୍ତି, ତେବେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆପେ ଆପେ ଚାଲି ଆସିବେ। ଆପଣଙ୍କ ଘରେ ବର୍ଷ ସାରା ଧନ ଓ ଅନ୍ନର ଅଭାବ ରହିବ ନାହିଁ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା କ'ଣ ସେହି ଚାରୋଟି କାମ। ପ୍ରଥମରେ ହେଉଛି ଗୋଟିଏ ଲାଲି କପଡ଼ାରେ 2ଟି ଲବଙ୍ଗ ଓ ଗୋଟେ ଫିଟିକିରି ଏବଂ ଗୋଟିଏ କର୍ପୂର ଗଣ୍ଠି ମାରି ମା ତୁଳସୀ ଗଛ ମୂଳରେ ବାନ୍ଧି ଦିଅନ୍ତୁ। ଦେଖିବେ, ଆପଣଙ୍କ ଘରେ କେବେ ବି ଧନର ଅଭାବ ହେବ ନାହିଁ। ଦ୍ୱିତୀୟରେ ହେଉଛି ଏହି ଏକାଦଶୀ ଦିନ ସନ୍ଧ୍ୟା ସମୟରେ 2ଟି ଘିଅର ଦୀପ ଲଗାନ୍ତୁ। ଗୋଟିଏ ଦୀପକୁ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ରଖନ୍ତୁ, ଆଉ ଗୋଟେ ଦୀପକୁ ତୁଳସୀ ମୂଳରେ ରଖନ୍ତୁ। ଘରକୁ କେବେ ବି ନେଗେଟିଭ୍ ଏନର୍ଜି ପ୍ରବେଶ କରିପାରିବ ନାହିଁ। ତୃତୀୟରେ ହେଉଛି ଏହି ଏକାଦଶୀ ଦିନ ସକାଳୁ ମା ତୁଳସୀଙ୍କୁ ଲାଲି ଓଢ଼ଣୀରେ ନିହାତି ଚଢ଼ାନ୍ତୁ, ଏହା ବହୁତ ଶୁଭ ହୋଇଥାଏ। ଚତୁର୍ଥରେ ହେଉଛି ଏହି ଏକାଦଶୀ ଦିନ କୌଣସି ଗୋଟି ଗାଈକୁ ରୁଟି ସହ ହଳଦୀ ଲଗାଇ ତା ଉପରେ ଗୁଡ଼ ଦେଇ ଗାଈକୁ ଖୁଆଇ ଦିଅନ୍ତୁ, ଘରର ସବୁ ଅନିଷ୍ଟ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଏହି ଛୋଟ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।